ଗୋଟେ ବିଡ଼ମ୍ବନାର ବିଷୟ ପାଲଟୁଛି। ତେଣୁ ଜଣେ ସାମାଜିକ କର୍ମୀ ଯେତେବେଳେ ଦୁର୍ନୀତିକୁ ପର୍ଦ୍ଦାଫାସ କରୁଛି ସେହି ପରିପ୍ରେକ୍ଷୀରେ ତାକୁ ଆକ୍ରମଣ କରାଯାଉଛି, ତେବେ ଗୋଟେ ବିଡ଼ମ୍ବନାର ବିଷୟ କହିବା ଆଳି ପୋଲିସର ପାରିବା ପଣିଆ ଉପରେ ଉଠୁଛି ପ୍ରଶ୍ନ, ଏବଂ କେନ୍ଦ୍ରାପଡ଼ାର ଏସ୍ପି ମଧ୍ୟ ଏଠି ଚୁପ୍ ବସିଛନ୍ତି। କାହିଁକିନା ସୁଭାଶିଷ ଷଡ଼ଙ୍ଗୀଙ୍କ ଭଳି ଜଣେ ସାମାଜିକ କର୍ମୀକୁ ଆକ୍ରମଣ କରାଯାଇଛି। ବାସ୍ତବ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି। ଦର୍ଶକ ବନ୍ଧୁ ଭାବେ ଦେଖୁଥିବେ ମୁଖ୍ୟ ଚିକିତ୍ସାଳୟରେ ସୁଭାଶିଷ ଷଡ଼ଙ୍ଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗୋରୁ ବୋଝେଇ ଗାଡ଼ି ଯାଉଥିଲା ସେ ତାକୁ ଅଟକାଇଥିଲେ, ଏବଂ ଅନ୍ୟପକ୍ଷରେ ଥାନାକୁ ମଧ୍ୟ ଇନଫର୍ମ ଦେଇଥିଲେ। ତେବେ ପୋଲିସ ଆସିବା ପୂର୍ବରୁ ବିଧିବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତାଙ୍କୁ ଚାରିଜଣ ଯୁବକ ସିଧାସଳଖ ମାଡ଼େଇଥିଲେ, ତାଙ୍କ ପିଠି, ତାଙ୍କ ଛାତି ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଛି, ଯାହାଫଳରେ ସେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ପାଇଁ। ତାଙ୍କ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବେ ନେଉ, କାହିଁକିନା ସେ ଅସୁସ୍ଥ ଅଛନ୍ତି। ତେବେ ସେ ନିଶ୍ଚିତ ଭାବେ କିଛି ପ୍ରତିକ୍ରିୟା ରଖିବେ। ସୁଭାଶିଷ ବାବୁ, କାହିଁକି ଆପଣଙ୍କୁ ଆକ୍ରମଣ କରାଗଲା? ଦେଖନ୍ତୁ, ସେ ଜାଗାରେ ବାରମ୍ବାର ଗୋଚାଳନା ଚାଲୁଥିଲା, ଏବଂ ଏ ବିଷୟରେ ମୁଁ ସବୁବେଳେ ଆପଣଙ୍କ ଗଣମାଧ୍ୟମରେ ମୁଁ କହିସାରିଛି, ଏବଂ ନିକଟରେ ମଧ୍ୟ ଆମେ ଏକ ଗାଡ଼ି ଧରିଥିଲୁ, ଯେଉଁଟାକି ମୁଁ ଯେଉଁ ଡିଏସ୍ପିଙ୍କ କଥାକୁ ନେଇକରି କହିଥିଲି, ଏବଂ ଡିଏସ୍ପି ଆସିବା ପରେ ଆଇଏସି ଯିଏକି ଥିଲେ ଆମକୁ ଯିଏ ସହଯୋଗ କରୁଥିଲେ ଯେଉଁ ଗୋରୁ ଚାଳଣକୁ ରୋକିବା ପାଇଁ, କିନ୍ତୁ ଏଠି ବଡ଼ ବଡ଼ ଅଧିକାରୀମାନଙ୍କର ଚାପରେ ସେ ମଧ୍ୟ ଚୁପ୍ ହୋଇଯାଇଥିଲେ। କିନ୍ତୁ ଗତକାଲି ରାତିରେ ଆମେ ଯେତେବେଳେ ଗୋରୁ ଗାଡ଼ିଟିକୁ ମୁଁ ଏବଂ ମୋର ଆଉ ଦୁଇ ବନ୍ଧୁ ଯେତେବେଳେ ଧରିବା ପାଇଁ ଯାଇଥିଲୁ, ସମସ୍ତେ ମଧ୍ୟ ପାଖକୁ ଯାଇନାହୁଁ, କେଉଁଠି କାହାକୁ କିଛି କୁହାଯାଇନି। ଆପଣ ଏହା ମଧ୍ୟ ସାମାଜିକ ଗଣମାଧ୍ୟମରେ ଲାଇଭ୍ କରିକି ଛାଡ଼ିଥିଲି। ସେଠି ପହଞ୍ଚିବା କ୍ଷଣି ସେ ଗାଡ଼ିର ନମ୍ବର ମଧ୍ୟ ଆପଣମାନେ ଦେଖିବି ପାରିବେ, ମୁଁ ଦେଇଦେବି ଆପଣଙ୍କୁ, ସେ ଭିଡ଼ିଓ ବି ଅଛି। ଦେଖିବା କ୍ଷଣି ସାଙ୍ଗେ ସାଙ୍ଗେ ଯେତେବେଳେ ମୁଁ ଭିଡ଼ିଓଟିକୁ ଗଣମାଧ୍ୟମ ସାମ୍ନାରେ ସାମାଜିକ ଗଣମାଧ୍ୟମରେ କହିବାକୁ ଯାଇଛି, ହଠାତ୍ ସେଠି ଉତ୍କ୍ଷିପ୍ତ ହୋଇ ପାଖାପାଖି 20-30 ଜଣ ମୁସଲମାନ ବ୍ୟକ୍ତି ମୋ ଉପରକୁ ଆକ୍ରମଣ କରେ, ଏବଂ ସେ ଆକ୍ରମଣ ଦେଖି ଅତର୍କିତ ଯେଉଁ ଆକ୍ରମଣ କରେ ସେ ସାଙ୍ଗେ ସାଙ୍ଗେ ତ ଯେଉଁ ଦୁଇଜଣ ଆଉ ଯେଉଁ ଦୁଇଜଣ ବନ୍ଧୁ ଥିଲେ ସେ ବି ଡରିକିରି ପଳାଇ ଆସିଲେ। ତ ପଳାଇ ଆସିବା ପରେ ପାଖାପାଖି 30 ମୋ ମୋବାଇଲ ମଧ୍ୟ ଛଡ଼ାଇ ନେଇଯାଇଛନ୍ତି, ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ପୂର୍ବରୁ ଆପଣ ଜାଣିଥିବେ ଯେଉଁ ମାଣିକପାଟଣା ଘାଟରେ ଯେଉଁ ଗୋରୁ ଚାଲାଣ ହେଉଥିଲା, ଏବଂ ମୁଁ ତାକୁ ବିରୋଧ କରିଥିଲି ଏବଂ ତାକୁ ବନ୍ଦ କରିବା ପାଇଁ ଯେଉଁ ପ୍ରୟାସ କରିଥିଲି, ମୋତେ ସେଠି ଧମକ ଦିଆଗଲା ଯେ ତୁ ମାଣିକପାଟଣାରେ କ'ଣ କହୁଥିଲୁ, ବନ୍ଦ କରିଦେବୁ, ଦେଖିବା ତୁମେ କେମିତି ବନ୍ଦ କରିଦେବୁ, ତୋର ଏଠି କାମ କ'ଣ, ତୁ କାହିଁକି ଆସୁଛୁ, ଏଠି ଚୋରି କରିବାକୁ ଆସୁଛୁ। ତେଣୁ ତ ଏଇଭଳି ବିଭିନ୍ନ ପ୍ରକାର କଥା କହିକିରି ମୋ ଉପରକୁ ଆକ୍ରମଣ ହେଲା, ଏବଂ ମୋର ବେକ ଏବଂ ଏ ହାତ ଉଠୁନାହିଁ, ଏ ଗୋଡ଼ ମଧ୍ୟ ଆଣ୍ଠୁ ଏ ମାନେ ଅଣ୍ଟାରେ ମଧ୍ୟ ବହୁତ ଜୋରରେ ଆଘାତ ହୋଇଛି। ବାବୁ, ଏ ନେଇ ଆପଣ ଆଳି ଥାନାରେ ଅବଗତ କରାଇଛନ୍ତି? ନିଶ୍ଚିତ ଭାବରେ ଆଳି ଥାନାବାଲା ହିଁ ଆସିକି ମୋତେ ସେଠୁ ଉଦ୍ଧାର କଲେ, ଏବଂ ଥାନାବାବୁଙ୍କର ମାଧ୍ୟମରେ ମୁଁ ମେଡ଼ିକାଲ ଗଲି, ରାତିରେ ପ୍ରାଥମିକ ଚିକିତ୍ସା କରାଗଲା, ଏବଂ ଯେଉଁ 2 ଘଣ୍ଟା ପରେ ମୋତେ ଯେଉଁ ଘଣ୍ଟେ ଛଡ଼ାଗଲା ଘରେ ନେଇକିରି, ଥାନାବାବୁ କହିଥିଲେ ଆଜି 11 ବେଳେ ପହଞ୍ଚିବା ପାଇଁ, କିନ୍ତୁ ଘରେ ମୁଁ ପହଞ୍ଚିବା ପରେ ଯେତେବେଳେ ଯାଇକି ଥାନାରେ ପହଞ୍ଚିବାକୁ ଯେଉଁ 11 ବେଳେ ସମୟ ଦେଇଥିଲେ, ସେ ସମୟ ପର୍ଯ୍ୟନ୍ତ ମୋତେ କଷ୍ଟଟା ସହ୍ୟ ହେଲାନି। ତେଣୁ ବାଧ୍ୟ ହୋଇକରି ମୁଁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଆସିଲି, ଯେହେତୁ ଆଳି ମେଡ଼ିକାଲ ବା ଅନ୍ୟ ଜାଗାରେ କୌଣସି ସେଭଳି ସୁବିଧା ନାହିଁ, ଏବଂ ଏଠି ମଧ୍ୟ ଡକ୍ଟର ଦେଖିଛନ୍ତି, ଏବଂ ଏକ୍ସରେ ଏ ଯେଉଁ କାନ୍ଧ ଉଠୁନାହିଁ ଏକ୍ସରେ କରିବାକୁ କହିଛନ୍ତି, ଟିକିଏ ସୁସ୍ଥ ହେଲେ ମୁଁ ଯାଇକରି ଏକ୍ସରେ କରିବି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ଦେଖିଛନ୍ତି ସୁଭାଶିଷ ଷଡ଼ଙ୍ଗୀ ଅନେକ ସମୟରେ ଲାଇଭ୍ରେ ଆସନ୍ତି ସୋସିଆଲ ମିଡ଼ିଆରେ, କାହିଁକିନା ଯେତେବେଳେ ଦୁର୍ନୀତି ଆସେ ସେହି ସମୟରେ ସୁଭାଶିଷ ନିଜକୁ ନିଜ ପରିବାରକୁ ପଛରେ ପକାଇ ଯେତେବେଳେ ସାମାଜିକ କାର୍ଯ୍ୟ ନିଜକୁ ନିୟୋଜିତ କରିଥାନ୍ତି, ଏହି ପରିପ୍ରେକ୍ଷୀରେ ତାଙ୍କୁ ଆକ୍ରମଣ ବାରମ୍ବାର ହେଉଛି, ଏବଂ ସେ ମଧ୍ୟ ମିଥ୍ୟା ଅଭିଯୋଗରେ ମଧ୍ୟ ଜେଲ୍ ଭୋଗିଛନ୍ତି। ତେବେ ଗୋଟେ ବିଡ଼ମ୍ବନାର ବିଷୟ ପାଲଟୁଛି, ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେଓଙ୍କ ଏରିଆରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଛି, ତେବେ ଶକ୍ତିମନ୍ତ୍ରୀଙ୍କ ଅଞ୍ଚଳରେ ଏଭଳି ଭାବ କାଣ୍ଡ ଘଟୁଛି ଯାହାକି ନାହିଁ, କିଛି ସମ୍ପ୍ରଦାୟର ବ୍ୟକ୍ତିମାନେ ଆକ୍ରମଣ କରୁଛନ୍ତି, ବାରମ୍ବାର ଆକ୍ରମଣ କରୁଛନ୍ତି। ଯେତିକି କହିବା ଗୋମାତାମାନଙ୍କୁ ସମ୍ମାନ ଦେବାର ଯେଉଁ ଆବଶ୍ୟକତା ରହିଛି, ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏଠି ଫେଲ୍ ମାରୁଛନ୍ତି, ଏସ୍ପି ମଧ୍ୟ ଫେଲ୍ ମାରୁଛନ୍ତି, ସାମାଜିକ କର୍ମୀ ଯେତେବେଳେ ସମାଜକୁ ଯେତେବେଳେ ଦିଗ୍ଦର୍ଶନ ଦେଉଛନ୍ତି, ଗୋଚାଳନକୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି, ଏହି ପରିପ୍ରେକ୍ଷୀରେ ତାଙ୍କୁ ମାଡ଼ ମରାଯାଉଛି, ତାଙ୍କ ପରିବାରକୁ ଆକ୍ରମଣ କରାହେଉଛି, ତାଙ୍କୁ ବେଆଇନ ଭାବେ କିଭଳି ଭାବେ ତାଙ୍କୁ ଜେଲ୍ ପଠାଇ ଦିଆହେଉଛି, ଏହା ଗୋଟେ ନିଶ୍ଚିତ ଭାବେ ଆଳି ଅଞ୍ଚଳ ପାଇଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ନିନ୍ଦନୀୟ ପରିସ୍ଥିତି ସୃଷ୍ଟି କରୁଛି। ସୁଭାଶିଷ ବାବୁ, ପୂର୍ବରୁ ମଧ୍ୟ ଆପଣଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥିଲା, କାହିଁକି ଏଭଳି ଆପଣଙ୍କ ଉପରେ ଆକ୍ରୋଶମୂଳକ କରାହେଉଛି, ଯେହେତୁ ଆପଣଙ୍କ ଅଞ୍ଚଳ ଶକ୍ତିମନ୍ତ୍ରୀଙ୍କ ଅଞ୍ଚଳ ରହିଛି ନିଶ୍ଚିତ? ଏଥିରେ କେବଳ ଆମେ ଛୋଟ ଅଫିସରମାନଙ୍କୁ ଦୋଷ ଦେଲେ ହେବନି, ଏଥିରେ ଏସ୍ପି ପାଖରୁ ଡିଏସ୍ପି ପାଖରୁ ସମସ୍ତେ ଏଥିରେ ସମ୍ପୃକ୍ତ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି। ଯଦି ଏ ଜିନିଷ ନ ହୁଅନ୍ତା, ଯେଉଁ ଜାଗାରେ କାଲି ଯେଉଁ ଆକ୍ରମଣ କରାଗଲା ତାଙ୍କର ଏତେ ସାହସ ଆସିଲା କେଉଁଠୁ, ସେଠି 20-30 ଲୋକ, 2-2 ଗାଡ଼ି, ଆପଣ ଦେଖିବେ ସେ ଲାଇଭ୍ରେ ଗାଡ଼ିର ନମ୍ବର ମଧ୍ୟ ମୁଁ ପଢ଼ୁଛି, ଆକ୍ରମଣ କରାଯାଉଛି କ'ଣ, ଯେତେବେଳେ ମାନେ
20-30 ଗୋରୁ ବି ସେଠି ଥିଲେ ଏବଂ ଯେତେବେଳେ ଆମେ ପହଞ୍ଚି ଯାଇଛୁ ସାଙ୍ଗେ ସାଙ୍ଗେ ସେ 2 ଗାଡ଼ିକି ମଧ୍ୟ ଲୁଚାଇ ଦିଆଗଲା। ଓଲଟି ଧମକ ଦିଆଗଲା ଯେ ଆପଣ ଚୋରି କରିବାକୁ ଆସିଥିଲେ ଆଉ ନହେଲେ ତମ ଆପଣଙ୍କ ଘର ତ ଶାସନ, ଆପଣ ଏଠି କାହିଁକି ଆସିଥିଲେ। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ବନ୍ଧୁମାନେ ଏ ପ୍ରଶ୍ନ ଉଠାଉଛନ୍ତି ଯେ ଆପଣଙ୍କ ଘର ଶାସନ, ଆପଣ କାହିଁକି ବସ୍ତିକୁ ଆସିଥିଲେ, ତାହେଲେ ବସ୍ତି ଲୋକ କ'ଣ ଶାସନକୁ ଯାଉନାହାନ୍ତି? ଯଦି ବସ୍ତି ଲୋକଙ୍କୁ ଏଇଭଳି ଆକ୍ରମଣ କରାଯିବ ତାହେଲେ ପରିସ୍ଥିତି ଭୟଙ୍କର ହେବ। ବାବୁ, ସେ ଗାଡ଼ିରେ କେତେ ଗୋରୁ ବୋଝେଇଥିଲେ? ଶୁଣନ୍ତୁ, ଗାଡ଼ି ପଛପଟରେ ଗୋରୁ ଥିଲେ, ଆଗ ପଟରୁ ଜଷ୍ଟ ମୁଁ କେବଳ ଯାଇକିରି ତାଙ୍କର ନମ୍ବରଟାକୁ ମୁଁ ପଢ଼ୁଛି, ଯେଉଁଟାକି ସମସ୍ତଙ୍କ ଅବଗତ ନିମନ୍ତେ। ନମ୍ବର ପଢ଼ୁ ପଢ଼ୁ ହିଁ ମୋ ଉପରେ ଆକ୍ରମଣ, ଯେଉଁଟାକି ସେ ଭିଡ଼ିଓରେ ଅଛି, ଏବଂ ସେ ମୋବାଇଲ ମଧ୍ୟ ମୋ ଠାରୁ ଛଡ଼େଇକି ନେଇଯାଇଛନ୍ତି। ତେଣୁ ପଛପଟରେ ଯେଉଁ ଗୋରୁ ଥିଲେ ତାକୁ ତତ୍କ୍ଷଣାତ୍ ସେମାନେ ଯେଉଁ 20-30 ଲୋକ ଥିଲେ ତାକୁ ସେମାନେ କାଢ଼ିକି ନେଇଯାଇଛନ୍ତି ଏବଂ ସେ ଗାଡ଼ିକି ମଧ୍ୟ ସେଠୁ ନେଇଗଲେ। ଥାନାବାଲା ଆସିଲା ବେଳକୁ ସେ ଜାଗାରେ ଆଉ କେହି ନଥିଲେ। ଓଲଟି ଆମକୁ ଧମକ ଦିଆଗଲା ଯେ ଏଠିକି ଆସିଥିଲେ ମାନେ ଚୋରି କରିବାକୁ, ଆମ ଘର ଭାଙ୍ଗି ଦେଇଛନ୍ତି, ଦେଖିବେ ଆସନ୍ତୁ। ତେଣୁ ଏଠି ଆଗକୁ ଆଉ ଏଭଳି ଆଉ ଯଦି ଥାନା ବାବୁ IAC କହିଛନ୍ତି, ଯଦି ସେ ଏହାର ଯେଉଁ ବିଷୟ ଅଛି ଆକୁ ତର୍ଜମା କରିବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ଯଦି ନ ନେବେ ମୁଁ ଆଉ ଥାନାକୁ ଯିବିନି କି ଥାନାବାଲା ମୋ ପାଖକୁ ବି ଆସିବେନି। ତାପରେ ଆମର କ'ଣ କରାଯିବାର କଥା ଆମେ କରିବୁ ଆଉ କ'ଣ ଅଛି। ତ ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ସୁଭାଷିଷ ଷଡ଼ଙ୍ଗୀ ସିଧାସଳଖ କହୁଥିଲେ ଯଦି ସେ ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯାଏ ତେବେ ଏଠି ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ କେନ୍ଦ୍ରାପଡ଼ା SP ମଧୁକର ସମିତି ଆପଣଙ୍କୁ। ଆପଣ ଯଦି ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି, ତେବେ ସିଧାସଳଖ ଆକ୍ସନ୍ ନିଅନ୍ତୁ ଏବଂ ଯେଉଁମାନେ ଗୋ ଚାଲାଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ସୁଭାଷିଷଙ୍କ ଭଳି ଜଣେ ସାମାଜିକ କର୍ମୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ନିଶ୍ଚିତ ଭାବେ କହୁଥିଲେ ଯଦି ଆପଣମାନେ ତାଙ୍କୁ ଏଥିପ୍ରତି ଯଦି ଦୃଷ୍ଟି ନଦେବେ ସେ ସିଧାସଳଖ ଆଇନକୁ ହାତକୁ ନେବେ ବୋଲି ସିଧାସଳଖ ଚେତାବନୀ ଦେଉଛନ୍ତି। କାହିଁକିନା ଜଣେ ଗୌରକ୍ଷକ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ଯେତେବେଳେ ସମାଜ ସେବା ପାଇଁ ନିଜକୁ ନିୟୋଜିତ କରୁଛନ୍ତି ତେବେ ଆମ ଆଇନ ବ୍ୟବସ୍ଥା କ'ଣ ରହିଛି? ତେବେ କେନ୍ଦ୍ରାପଡ଼ାର ଯେଉଁ ଆଇନ ବ୍ୟବସ୍ଥା ରହିଛି ନିଶ୍ଚିତ ଭାବେ ଆପଣ ଉତ୍ତରଦାୟୀ ରହିବେ, କାହିଁକିନା ଆପଣ କେନ୍ଦ୍ରାପଡ଼ାର ଆଇନ ବ୍ୟବସ୍ଥାର ମୁଖ୍ୟ ଅଛନ୍ତି, SP ଅଛନ୍ତି। ତେବେ ଆପଣ ଯଦି ନିର୍ଦ୍ଦେଶ ଦେବେ କେତେ ସମୟ ଭିତରେ ସେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ? ଯଦି ସୁଭାଷିଷ ଷଡ଼ଙ୍ଗୀ ସେ ଗାଡ଼ିର ନମ୍ବର ଦେଉଛନ୍ତି, ସେ ବ୍ୟକ୍ତିମାନଙ୍କର ଭିଡ଼ିଓ ଦେଉଛନ୍ତି, ତେବେ ତାଙ୍କ ମୋବାଇଲ କି କ'ଣ ପାଇଁ ଜବତ କରିଛନ୍ତି, ତାଙ୍କ ମୋବାଇଲ କି କ'ଣ ପାଇଁ ଗୋମାଫିଆମାନେ ନେଇଯାଇଛନ୍ତି, ତେବେ ଏହା ଉତ୍ତରଦାୟୀ ଆପଣ ହିଁ ରହିବେ। କାହିଁକିନା ସାମାଜିକ କର୍ମୀମାନେ ସବୁବେଳେ ନିଜକୁ ନିୟୋଜିତ କରିଛନ୍ତି ସମାଜସେବା ପାଇଁ। ତେବେ ସୁଭାଷିଷ ବାବୁ, କାହିଁକି ଏଭଳି ବାରମ୍ବାର ହେଉଛି ଆଳି ଅଞ୍ଚଳ, କେନ୍ଦ୍ରାପଡ଼ା ଅଞ୍ଚଳ କଥା କହିବା, କାହିଁକି ଏଭଳି ଦୁର୍ଘଟଣା ଘଟୁଛି? ସାମାଜିକ କର୍ମୀମାନଙ୍କୁ ଏଭଳି ଦୁର୍ବ୍ୟବହାର କରାହେଉଛି, ତାଙ୍କ ପରିବାରକୁ ଆକ୍ରମଣ କରାହେଉଛି, ଆପଣଙ୍କୁ ମଧ୍ୟ ବାରମ୍ବାର ଆକ୍ରମଣ କରାହେଉଛି। ଏଇଟା ହେଉଛି ଗୋଟେ ଲାଭଜନକ ବ୍ୟବସାୟ, ଆଉ ଏକୁ କିଛି ଲୋକ ସମ୍ପୃକ୍ତ ଭାବରେ ପେଶା କରିସାରିଲେଣି ଏବଂ ଏଥିରୁ ଭଲ ବଟି ନେଉଛନ୍ତି SP, DSP ଏମିତିକି ମାନେ ବଡ଼ ବଡ଼ ଅଫିସର ପର୍ଯ୍ୟନ୍ତ। ତେଣୁ କିଛି ଲୋକ, ନିର୍ଦ୍ଦିଷ୍ଟ ଲୋକ ୟାକୁ ଗୋଟେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ କିଛି ଲୋକ ଏହାକୁ ପେଶା କରିଦେଇଛନ୍ତି, କିନ୍ତୁ ବଡ଼ କଥା, ପୂର୍ବରୁ ବି ମିଛ କେସ୍ରେ ତାଙ୍କୁ ଫସାଇ ଦିଆଯାଇଥିଲା ଆଉ ବର୍ତ୍ତମାନ ବି ସେ ମିଛ କେସ୍ରେ ତାଙ୍କୁ ଫସାଇ ଦିଆଯାଉଛି। ବର୍ତ୍ତମାନ ତାଙ୍କୁ ହସ୍ପିଟାଲାଇଜେସନ୍ ମଧ୍ୟ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ପୋଲିସର କ'ଣ ଆକ୍ସନ୍ ରହୁଛି ବା କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି। ବହୁତ ବହୁତ ଧନ୍ୟବାଦ, କେନ୍ଦ୍ରାପଡ଼ାର ଆମ ରିପୋର୍ଟର ପ୍ରଭାତ ଲିଙ୍କା ଆମ ସହିତ ଯୋଡ଼ି ଦେଇଥିଲେ। ବହୁତ ବହୁତ ଧନ୍ୟବାଦ।